କୁମ୍ଭାରଶାଳକୁ ମିଳିଛି ବଳ। ପାରମ୍ପରିକ କୌଶଳ ବଦଳରେ ବ୍ୟବହୃତ ହେଉଛି ପ୍ରଯୁକ୍ତି। ହାତ ବଦଳରେ ବିଜୁଳି ଶକ୍ତିରେ ଘୁରୁଛି ଚକ। ମାଟିକୁ ମସୃଣ କରିବାଠାରୁ ଆରମ୍ଭ କରି ଉପକରଣ ଗଢ଼ିବା ଯାଏଁ ଅନେକ କାମ କରିଦେଉଛି ମେସିନ। ଘରେ ବିଭିନ୍ନ ପ୍ରକାରର ମେସିନ ବସାଇ ମାଟି ଓ ଟେରାକୋଟା ସାମଗ୍ରୀ ତିଆରିକୁ ଜୀବିକା କରିଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ଗାଁର କୃଷ୍ଣଚନ୍ଦ୍ର ରଣା। ଏମ୍ଏ ବିଏଡ୍ କରିଥିବା କୃଷ୍ଣଚନ୍ଦ୍ର 22 ବର୍ଷ ଚାକିରି କରିବା ପରେ ଶିକ୍ଷକତାର ଚାକିରି ଛାଡ଼ି ପୂର୍ଣ୍ଣକାଳୀନ ଶିଳ୍ପୀ ଭାବେ ମାଟି କାମରେ ନିଜକୁ ନିୟୋଜିତ କରିଛନ୍ତି। ଏବେ ଏହି କାମରୁ ତାଙ୍କୁ ବାର୍ଷିକ 4.5 ଲକ୍ଷ ଟଙ୍କା ରୋଜଗାର ହେଉଥିବା ସେ କହିଛନ୍ତି। ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ୍ ଖୋଲିବା ପାଇଁ ସରକାରୀ ସହାୟତା ମିଳୁଥିବା ବେଳେ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେ ଆରମ୍ଭ କରିଛନ୍ତି ତାଲିମ। ତେଣେ କୃଷ୍ଣଚନ୍ଦ୍ରଙ୍କ କାରିଗରୀ ଓ କୌଳିକ ବୃତ୍ତି ପାଇଁ ରହିଥିବା ପ୍ରୟାସକୁ ପସନ୍ଦ କରିଛନ୍ତି ଗ୍ରାମବାସୀ। 2008 ଷ୍ଟାର୍ଟ କରିଛେ ମୁଇଁ ଯେତେବେଳେ ଶିକ୍ଷକତା କରୁଥିଲି 22 ବର୍ଷ ଶିକ୍ଷକତା କଲାପରେ ମୋତେ ଟିକେ ଭଲ ନାଇଁ ଲାଗ୍ଲା। ଯେହେତୁ ପୋଷ୍ଟ ହେବାନି ହେବା ବୋଲିକରି ମୁଇଁ ମୋର ପୋଷ୍ଟକେ ଛାଡ଼ନି, ମୁଇଁ TET ଥିନି ଆଉ ମୁଇଁ ତ ପୋଷ୍ଟ ଗ୍ରାଜୁଏଟ୍ ହେ। ଆଉ ଯେତେବେଳେ ଦେଖିନି କୌଳିକ ବୃତ୍ତି ଆମର କୁମ୍ଭାର ଲୋକଟା ଆମର କୁମ୍ଭାରମାନେ ଛାଡ଼ବାକେ ବସିଲେନ, ସେଥିଲାଗି ମୁଇଁ ଭାବନି ଯେ ଆଉ କାଁ ପନ୍ଥା କର୍ମି, ଆଉ ନିଜର ପନ୍ଥା କାଁ ଜିନି କର୍ମି, ମୋର କୌଳିକ ବୃତ୍ତି କି ମାଟି କାମ କାଁ ନି କର୍ମି। ଆଉ ଯାହା ପଇସା ବି ଆଦାୟ ହେସି ଆମର ପରିବାର ପୋଷବାର୍ ଲାଗି ଆମକେ ସଫିସିଏଣ୍ଟ ହେସି। ସରକାର ଆମକେ ନିପୁଣ ଶିଳ୍ପୀ ଯେନ୍ମାନେ ଅଛୁଁ ଆଉ ଯେନ୍ମାନେ ମାଟି କାମ ଜାଣିଛୁଁ, କାରିଗର ଅଛୁଁ, ସେମାନଙ୍କ ଯଦି କିଛି ସବସିଡ଼ିରେ ସହାୟତାରେ କିଛି ଯଦି ଆମକେ ଯୋଗାତା ବୋଇଲେ ଆମର ଭଳିଆ ଆଉ ବି ଯେନ୍ମାନେ କୌଳିକ ବୃତ୍ତିକେ ଛାଡ଼ିଛନ୍ ସେମାନେ ଆମକେ ଅନୁସରଣ କରିକରି ଆମର ପଛେ ପଛେ ଆଏତେ। ଯେତେବେଳେ ବି ଆମକେ ନିଜର ଘରର ବ୍ୟବହାର୍ଯ୍ୟ ଜିନିଷ ହେଉ କିମ୍ବା ପୂଜାପାଠରେ ବି ଯାହା କିଛି ବି ମାଟି ପାତ୍ର ଦରକାର ହେଉଛେ, ଆମେ ଅକୁହା ପୋଛା କୃଷ୍ଣଚନ୍ଦ୍ର ରଣା ଆଜ୍ଞାଙ୍କର ଘରକେ ଯାଇକରି ଆମେ ସୁନ୍ଦର ସୁନ୍ଦର ମାଟି ପାତ୍ର ଯାହା ବି ଦରକାର ଆମେ କିଣି ଆଣୁଛୁଁ। ଆରୁ ବହୁତ ଖୁସି ବି ଲାଗୁଛେ। ସେ ଜଣେ ଶିକ୍ଷିତ ବ୍ୟକ୍ତି ହନ୍, ତାଙ୍କର କଳାକାରୀର ଯାଦୁଗରୀରେ ଅନେକ ଜାଗାରେ ସେ ସମ୍ମାନ ବି ପାଇସାରିଛନ୍। ଆଉ ଏବେ ତ ନଗଦ ଧନୁଯାତ୍ରା ବଙ୍ଗମୁଣ୍ଡାରେ ଆଜ୍ଞା ସେ ସମ୍ମାନିତ ବି ହେଇଛନ୍। ଆଉ ସେ ନିଜେ ତ ଯାହା ବି କାମ କରିକରି ସ୍ୱାବଲମ୍ବନ ହେଇପାରିଛନ୍। ତାର୍ ସଙ୍ଗେ ସଙ୍ଗେ ଆମର ବଙ୍ଗମୁଣ୍ଡାର ପାଖରାଖର କିଛି ମହିଳାମାନଙ୍କୁ ବି ମଧ୍ୟ ସେ ସ୍ୱାବଲମ୍ବନ କରିପାରିଛନ୍। ବଙ୍ଗମୁଣ୍ଡାରେ ଆରମ୍ଭ ହୋଇଛି 6 ମାସିଆ ତାଲିମ ଶିବିର। ତାଲିମଦାତା ଭାବେ ଯୋଗ ଦେଇଛନ୍ତି ଟେରାକୋଟାର ନିପୁଣ ଶିଳ୍ପୀ କୃଷ୍ଣଚନ୍ଦ୍ର ରଣା। ବିଗତ 1.5 ମାସ ତଳୁ ଆରମ୍ଭ ହୋଇଥିବା ଏହି ତାଲିମରେ ଦକ୍ଷ ପ୍ରଜାପତି ସ୍ୱୟଂ ସହାୟକ ଦଳର ସଦସ୍ୟମାନେ ପ୍ରଶିକ୍ଷାର୍ଥୀ ଭାବେ ଯୋଗ ଦେଇଛନ୍ତି। 45 ଦିନ ମଧ୍ୟରେ ତାଲିମାର୍ଥୀମାନେ ହାତୀ, ବତୀ, ଦୀପ, ପେନ୍ ଷ୍ଟାଣ୍ଡ, କଇଁଛ ଆଦି ତିଆରି କରିବା କୌଶଳ ଆୟତ୍ତ କରିଥିବା ଓ ଆଗକୁ ଅଧିକ କିଛି ଶିଖିପାରିବେ ବୋଲି କହିଛନ୍ତି। ଏହି କାମ ସେମାନଙ୍କୁ ଜୀବିକା ଦେବ ଓ ସ୍ୱରୋଜଗାରୀ ଭାବେ ପରିଚିତ ଦେବ ବୋଲି ରହିଛି ସେମାନଙ୍କର ବିଶ୍ୱାସ। ପହେଲା ଆମେ ହାତୀ ବନାଲୁ, ହାତୀ ପରେ କଇଁଛ ବତୀ, ପେପର ୱେଟ୍, ବ୍ରଶ ଷ୍ଟାଣ୍ଡ, ଜାଗର, ଛୋଟ ଛୋଟ ଦୀପ, ବଡ଼ ବଡ଼ ଦୀପ, ଛୋଟ ହାତୀ, ବଡ଼ ହାତୀ ନୁନି କରି ଆମେ ଯେତ୍କି ଦିନୁ ଶିଖିଛୁ ଏଛେନ୍ ତକେ ହେତ୍କିଟା ଜିନିଷ୍ ବନେଇଛୁ। ଆର 6 ମାସ ଭିତରେ ଆମେ ଆର୍ ବି ବହୁତ କିଛି ବନାମୁ। ଆମେ ଯେତେ ବି ପଇସା ଇନକମ୍ କରୁଛୁ ସେଟା ଆମେ 15 ଜଣ ମା ଭାଗ ବଟା କରିକିନା ଆମର ପରିବାରକେ ଆମେ ଆରାମସେ ପୋଷି ଯାଉଛୁ। ସେ ଆମର ଆଜ୍ଞା ଏ ଟ୍ରେନିଂ କରିଛନ୍ ଯେ 6 ମାସ ଲାଗି ଆମେ ଏଇଟା ହେଥିଲାଗି 10ରୁ 4 ବଜା ତ କାମ କରୁଛୁଁ। ପେନ୍ ଷ୍ଟାଣ୍ଡ, ଜାଗର ଆରୁ କେଛ ଏଇଟା ମାନେ ବନା ହେଉଛେ। ମେଲା ଉତ୍ସବ ତି ଆମକୁ ଯଦି ଷ୍ଟଲ୍ ମାନେ ଦେବେ ବେଲେ ଆମେ ବି କିଛି କିଛି ବିକ୍ରି କରି କରି ଆମେ ଆମର ପିଲା ଛୁଆମାନଙ୍କୁ ପୋଷି ପାର୍ମୁ। ଆଗକୁ ବଙ୍ଗମୁଣ୍ଡା ପାଲଟିବ ମାଟି କାରିଗରଙ୍କ ଗାଁ। ଗାଁରେ ଥିବା ସମସ୍ତ 170 କୁମ୍ଭାର ପରିବାରଙ୍କୁ କୌଳିକ ବୃତ୍ତିରେ ଯୋଡ଼ିବା ରହିଛି ନିପୁଣ ଶିଳ୍ପୀ କୃଷ୍ଣଚନ୍ଦ୍ରଙ୍କ ପରିକଳ୍ପନା। କଣ୍ଟାବାଞ୍ଜିରୁ ଭୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।